ଆଡ ନିଉ ଦେଲ ନିଶା ଚଢିଲାନି କେଡ ଅବଦ୍ର ଲୋକଡା ଗୟ ଭାଣ୍ଡ ଅବଦ୍ର ମୁଁ କଣ ତମ ଘର ଲେଡିଜିଙ୍କୁ ମିସ୍ବ୍ୟବହାର କରିଛି ନା ତମ ଘର ଆଗରେ ଯାଇ ମୁଁ ମୁତିଛି ନା ତମକୁ ଦିଅ କିରି ଚାରିକିରି ଶୋଧିଛି ଅବଦ୍ର କ ତା ଗୋଟେ ବଦଲ ଲୋକ ଭାଣ୍ଡ ଅବଦ୍ର ସେ ମଧୁଆ ସହିତ କିଏ ଯୁକ୍ତି କରିବ ହାଉ ଡେର ମଧୁଆ କହିବାକୁ ତମ କେମିତି ସାହାଯ୍ୟ ହେଲା ତମ ମଧୁଆମାନଙ୍କ ବିଷୟରେ ଜାଣିଛ ଦେଶ ଗଠନରେ ମଧୁଆମାନଙ୍କର ଭୂମିକା କ'ଣ ତମେ ଜାଣିଛ ନା ନାହିଁ ଆରେ ଆମେ ଯଦି 100 ଟଙ୍କାର ମଧୁଆ ପିଉଛୁ 40 ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଉଛି ଶରୀର କ୍ଷତି ହେଉଛି ହେଲମେଟ୍ ନ ପିନ୍ଧିବାରୁ ସରକାର ଫାଇନ୍ କରୁଛି ମଦ ପିଇଲେ ବି ସେଇଭଳି ଶରୀର କ୍ଷତି ହେଉଛି କେବେ ଦେଖିଛ ମଦ ପିଇବା ଯୋଗୁଁ କୋଉଠି କାହା ଉପରେ ଫାଇନ୍ କରାହେଇଛି କହୁଛି ସରକାର ଆମ ଘର ପାଖରେ 3-3 କାଉଣ୍ଟର ଖୋଲି ଯାଇଲି ମୁଁ ବୋଧେ କନଫ୍ୟୁଜ୍ କୋଉଠି ଆମ ଘର ପାଖରୁ ପାକ ହବ ସେଥିରୁ କଷ୍ଟ ଜାଣି ହେଉଛି ଯେ ଆମେ ସରକାରଙ୍କ ବିଷୟରେ ଯେତିକି ଭାବୁଛୁ ସରକାର ତା ଡବଲ ଅଧିକା ମଧୁଆମାନଙ୍କ ବିଷୟରେ ଭାବୁଛନ୍ତି ମୋତେ ତ ଏମିତି ଲାଗିଲା ହିଁ ଯେ ବର୍ତ୍ତମାନ ଟ୍ୟାପ୍ ସିଷ୍ଟମ୍ ହେଇଯିବ ମ୍ୟୁନିସିପାଲିଟି ପାଣି ଭଳିଆ ସକାଳୁ ସନ୍ଧ୍ୟାବେଳେ 2 ଓଳି ମଦ ଆସି ଘରେ ପହଞ୍ଚିବ ଭାବୁଛ ମଦ ପିଇବା ପାଇଁ ପାଟିକି ଟେଷ୍ଟ ଲାଗୁଛି ପିଇଲେ ଗୋଟେ ଠିପି ଏଠି ଗଳ ଗଳ କରି ଯଦି ବାନ୍ତି ନ କରିବ କାଲି ଗୋଟେ ଦେଶ ପ୍ରତି ଭଲ ପାଇବା ଆମ ମଧୁଆମାନଙ୍କର ଗୋଟିଏ ଲକ୍ଷ୍ୟ ଦେଶ କେମିତି ବଦଳୁ ଆରେ ଦେଶ ପରେ ବଦଳେଇବୁ ଆଗ ଯାଇ ତୋ ମାଇକ୍ ନା ସାୟାଟା ବଦଳୁନୁ ସରି ସରି ରାଉଣ୍ଡ ଲୁଙ୍ଗି ପିନ୍ଧିବା ଅଭ୍ୟାସ ଅଛି ତ ଏଇଟା ଏକ୍ସଚେଞ୍ଜ ହେଇଯାଇଛି ସାୟାଟା ବଦଳେଇକି ଆସୁଛି ଆମ ମଧୁଆମାନଙ୍କର ଗୋଟେ ଲକ୍ଷ୍ୟ ଦେଶ କେମିତି ବଦଳେ ଇଏ